नमस्कार, मु ज्ञानरंजन पाढ़ी प्रगति पथे ओडिया यूट्यूब चैनल तरफ आपण को स्वागत करुच्ची। बंधुगण, आज मु एक कविता भीम को सिंहनाद रड़ी जार कवि होउछन्ति सारला दास, से कविता उपरे मु आलोचना करी। जहाँ सीबीएसई और ओडिशा बोर्ड पिलामानक पई 10म श्रेणी पिलामानक पई फायदादायक हेबो। बंधुगण, ये भीमक सिंहनाद रड़ी कविताटी सारला दास को रचित। यह महाभारतर गदा पर्वर एक उल्लेखयोग्य अंशविशेष। यह एक जनादृत कविता। एथिरे महाभारत महासमरर शेष पर्यायर प्रसंग अति सुंदर भाव में वर्णना करा जायछि। जे महामानी दुर्योधन पांडव मानंकु 5 खंड ग्राम देवाकू अमंग होइथिले। एपरिकी सेमानक मध्यस्थता करियाकू आसीथिबा भगवान श्रीकृष्ण को मध्य सेमाने अपमान करथिले, जहा फलरे महाभारत समर सृष्टि होइतिला। यह कौरव और पांडव मानक मध्यरे होइतिला। यह साधारण युद्ध नथिला, परवर्ती काल रे यह धर्म युद्ध रे मध्य नामित होइतिला। धर्म युद्धर अंतिम परिणति आसी जाइछि। अहंकारी मानगोविंद बा जे होइछन्ति दुर्योधन एई समर रे से तांकर 99 पुत्र को हराई सारिछन्ति। एकाकी होई पड़ी नाना मानसिक चिंतारे जर्जरित होई पड़िछन्ति। कर्ण भली मित्र, मामू, शकुनी, गुरु द्रोणाचार्य, गुरु कृपाचार्य भली महायोद्धा सहयोग करथिले मध्य से युद्ध रे जय होई पारि नांती। ए असफलता तांको मन को बारंबार आघात देउछि। एभली एक मानसिक द्वंद्व रे से छटपट होइछन्ति। निजको अत्यंत असहाय मन करिछन्ति ओ बंचिवा पाई उपाय खोजिछन्ति। महर्षि दुर्वासांक परामर्श अनुसार व्यास सरोवर रे लुचिवा पाई युद्ध क्षेत्रु मानगोविंद जे कि दुर्योधन पलायन करिछन्ति। कुंतीपुत्र भीम दुर्योधन को मारिबा पाई चारिआडे खोजी निराश होई पड़िछन्ति। जे पंचु पांडव मानक मध्यरे जे थिले सहदेव, से सर्वज्ञाता, से आगत भविष्यत कथा कहि पारुथिले। जेतेबेले सहदेव को पचरा गला जे दुर्योधन केउठी अछंती, से कहिले व्यास सरोवर रे से आत्मगोपन करिछन्ति। भीम जदि शिवंक ठारू सिंहनाद आनी फुंकिबे, ताहेले दुर्योधन व्यास सरोवर रु बाहरिबे। यह ही होछि कवितार पूर्वाभास। बंधुगण, आमे कविता को जिबा। जे कवितार पृष्ठभूमि मु कहीदेली, तापरे कविता आलोचना करिबा। एबे कवि को संपर्क रे आमे किछि जानिबा। जे ए भीमंग सिंहनाद रड़ी जार कवि होउछन्ति आदिकवि सारला दास। से असामान्य प्रतिभार अधिकारी थिले। पंचदश शताब्दीर श्रेष्ठ कवि से। बाल्यकालरू से
ପିତୃମାତୃହୀନ ଥିଲେ। ବଡ଼ ଭାଇଙ୍କ ତତ୍ତ୍ୱାବଧାନରେ ସେ ଲାଳିତ ପାଳିତ ହୋଇଥିଲେ। ସେ ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସାରଳା ଦେବୀ, ଯିଏ ଜଗତସିଂହପୁର ଅଧିଦେବତା ସାରଳା ଦେବୀଙ୍କ ଅପାର କରୁଣାରୁ ସେ କବିତ୍ୱ ପ୍ରାପ୍ତ ହୋଇଥିଲେ। ଯେ ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା, କିନ୍ତୁ ସାରଳା ଦେବୀଙ୍କ କୃପାରୁ ସେ ହୋଇଥିଲେ ସାରଳା ଦାସ। ସେ ସାରଳା ମହାଭାରତ, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ ଆଦି ପ୍ରସିଦ୍ଧ ପୁରାଣମାନ ରଚନା କରିଥିଲେ। ସେ ମୁଖ୍ୟତଃ ଦାଣ୍ଡିବୃତ୍ତର ସ୍ରଷ୍ଟା ଥିଲେ। ଯେ ଦାଣ୍ଡିବୃତ୍ତର ସ୍ରଷ୍ଟା କହିଲେ ସାଧାରଣ ଜନତାର ଭାଷାରେ ସେ ଏହାକୁ ରଚନା କରିଥିଲେ, ଅର୍ଥାତ୍ ସବୁ ଲୋକ ଯେମିତି ଏହାକୁ ବୁଝିପାରିବେ, ଏହାର ସାରତତ୍ତ୍ୱ ଜାଣିପାରିବେ। ତେଣୁ ସେ ଦାଣ୍ଡିବୃତ୍ତ ଅର୍ଥାତ୍ ଦାଣ୍ଡର ଭାଷା, ଅର୍ଥାତ୍ ସର୍ବସାଧାରଣଙ୍କର ଭାଷା। ଯେଉଁ ଭାଷାର ଲକ୍ଷଣ ଦୁଇ ପଦରେ ଏକ ପଦ ହେବ, ପ୍ରତିପାଦର ଅକ୍ଷର ସଂଖ୍ୟା ଅସମାନ ଏବଂ କୌଣସି ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଯତିପାତ ହେବ ନାହିଁ। ତେଣୁ ସେ ଏହିଭଳି ଏକ ଛନ୍ଦରେ ତାଙ୍କର ମହାଭାରତକୁ ରଚନା କରିଥିଲେ। ସାରଳା ଦାସ ସଂସ୍କୃତ ମହାଭାରତରେ ଶ୍ଲୋକ ସଂଖ୍ୟା 1,00,000 ଥିଲାବେଳେ ସାରଳା ଦାସଙ୍କ ମହାଭାରତର ଶ୍ଲୋକ ସଂଖ୍ୟା 1,40,000 ଥିଲା। ସେ ଅସାମାନ୍ୟ ପ୍ରତିଭାର ଅଧିକାରୀ ଥିଲେ। ତାପରେ ଦେଖିବା କବିତା ସମ୍ପର୍କରେ। ମୁଁ ତ ଅଲରେଡ଼ି ପୃଷ୍ଠଭୂମି କହିଛି ଯେ ଆଲୋଚ୍ୟ କବିତାଟି এই ଭୀମଙ୍କ ସିଂହନାଦ ରଡ଼ି, ଯାହା ସାରଳା ମହାଭାରତର ଗଦା ପର୍ବରୁ ଆସିଛି। ମହାଭାରତ ସମରରେ ମହାମାନି ଦୁର୍ଯ୍ୟୋଧନ ଆତ୍ମସ୍ୱଜନକୁ ହରାଇ ଅତ୍ୟନ୍ତ ଚିନ୍ତିତ ହୋଇପଡ଼ିଛନ୍ତି। କ'ଣ କରିବେ କ'ଣ ନ କରିବେ ଚିନ୍ତା କରିପାରୁନାହାନ୍ତି। ଭୀମ ତାଙ୍କୁ କୌଣସି ମତେ ଛାଡ଼ିବ ନାହିଁ ବୋଲି ସେ ମଧ୍ୟ ଜାଣିଛନ୍ତି। ଦୁର୍ବାସାଙ୍କ ଆଦେଶରେ ବ୍ୟାସ ସରୋବରରେ ଆତ୍ମଗୋପନ କରିବାକୁ ସେ ରାଜି ହୋଇଯାଇଛନ୍ତି। ଯେ କାହାର ନିର୍ଦ୍ଦେଶରେ ନା ବ୍ୟାସ ଦେବଙ୍କ ଦୁର୍ବାସାଙ୍କ ଆଦେଶରେ ସେ ବ୍ୟାସ ସରୋବରରେ ଆତ୍ମଗୋପନ କରିବାକୁ ରାଜି ହୋଇଛନ୍ତି। ତେଣୁ ବ୍ୟାସ ସରୋବରରେ ନିୟମ ଅଛି, ଯଦି କିଏ ଆଶ୍ରୟ ନେଇଥାଏ ତାକୁ ମାରିବାକୁ ଆସେ କିମ୍ବା ବଳପୂର୍ବକ ପ୍ରବେଶ କରେ, ତେବେ ସେ ଧ୍ୱଂସ ହୋଇଯିବ। ମହାଦେବ ଅଭିଶାପ ଦେଇଥିଲେ। ତେଣୁ ଏହି ସରୋବରକୁ ନିରାପଦ ସ୍ଥାନ ଭାବି ମହାବାନୀ ଦୁର୍ଯ୍ୟୋଧନ ସେଠାରେ ଆତ୍ମଗୋପନ କରିଛନ୍ତି। ବିଷୟ ଯେ ମହାଭାରତରେ ବର୍ଣ୍ଣିତ ପଞ୍ଚମ ପାଣ୍ଡବ ସହଦେବ ଦିବ୍ୟ ଦ୍ରଷ୍ଟା ଥିଲେ, ଯାହାକି ସେ ଦୁର୍ଯ୍ୟୋଧନ କେଉଁଠି ଆତ୍ମଗୋପନ କରିଛନ୍ତି ସେ କଥା କହିଥିଲେ। ଯେ ତୃତୀୟ ପାଣ୍ଡବ ଭୀମଙ୍କ ଠାରୁ ରକ୍ଷା ପାଇବା ଏତେ ସହଜ ନୁହେଁ ବୋଲି ସେ ଜାଣିଥିଲେ। ଏ କବିତାରେ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତି, ତାହାର ବାଦନରେ ସୌରଜଗତରେ ଭୟଙ୍କର ପରିସ୍ଥିତି ସୃଷ୍ଟି, ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଦୁର୍ଯ୍ୟୋଧନଙ୍କ ଅଗ୍ରାହ୍ୟ, ଶେଷରେ ଭୀମଙ୍କ ଦ୍ୱାରା ତାଙ୍କ ମୃତ୍ୟୁ ଆଦି କଥାକୁ ସାରଳା ଦାସ ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ଚାଲନ୍ତୁ ଏହି କବିତାକୁ ଟିକେ ଆଲୋଚନା କରିବା। ଯେ ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଗୋବିନ୍ଦେ ବୋଇଲେ ଯେବେ ୟମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଢ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ଧ୍ୟାନେନ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ତେଣୁ ଏଠି ଯାହା କଷ୍ଟ ଶବ୍ଦ ଅଛି ତାକୁ ଟିକେ ଆମେ ଅନ୍ତତଃ ଜାଣିବା। ଯେ ଏ ହେଉଛି ଭୀମଙ୍କ ସିଂହନାଦ ରଡ଼ି। ଏହା ଏକ ପ୍ରାଚୀନ କବିତା, ଯାହାର ଭାଷା ଆଧୁନିକ
ଭାଷାଠାରୁ ଅଲଗା, ଯାହାର ଶବ୍ଦ ସଂଯୋଜନା ଆଧୁନିକ ଶବ୍ଦ ସଂଯୋଜନା ଟିକେ ଅଲଗା। ତେଣୁ ଏହା ଶୁଣିବା ପାଇଁ ଟିକେ କାନକୁ ଅଲଗା ପ୍ରକାର ଲାଗିପାରେ। ତଥାପି ଆମେ ଯେହେତୁ ପାଠ୍ୟକ୍ରମରେ ୟାକୁ ସ୍ଥାନ ଦିଆଯାଇଛି, ଦଶମ ଶ୍ରେଣୀ ପାଠ୍ୟକ୍ରମରେ ଯେହେତୁ ୟାକୁ ସ୍ଥାନ ଦିଆଯାଇଛି, ତେଣୁ ଏହାକୁ ଆମେ ବୁଝିବା, ଏହାର ସାର ତତ୍ତ୍ୱକୁ ଅନୁଭବ କରିବା। ତେଣୁ ତାହାପରେ ଆମେ ଆର ଆଗକୁ ଯିବା। ତେଣୁ ଏଠି ଆପଣମାନେ ଦେଖନ୍ତୁ, ସହଦେବ ବୋଇଲା ସ୍ୱାମୀ ଶୁଣିବା ଜଗନ୍ନାଥ। ଏଠି ଜଗନ୍ନାଥ ଯିଏ ହେଉଛନ୍ତି, ସେ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଏଠି ଶ୍ରୀକୃଷ୍ଣ। କାରଣ ସେ ସମୟରେ ଭଗବାନ ଶ୍ରୀକୃଷ୍ଣ ସେ ଯାଇଥିଲେ 5 ଖଣ୍ଡ ପଡ଼ା ମାଗିବା ପାଇଁ ପାଣ୍ଡବମାନଙ୍କ ପକ୍ଷରୁ, କିନ୍ତୁ ସେ ଅପମାନିତ ହୋଇ ଫେରିଥିଲେ। ତେଣୁ ସହଦେବ ବୋଇଲା ସ୍ୱାମୀ ଶୁଣିବା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ତେଣୁ ସହଦେବ ତ ଥିଲେ ଆମର ଦିବ୍ୟ ଦ୍ରଷ୍ଟା, ଆଗତ ଭବିଷ୍ୟତ କଥା ଜାଣିପାରୁଥିଲେ। ତେଣୁ ଭୀମ କେଉଁଠି ଅଛି, ଦୁର୍ଯ୍ୟୋଧନ କେଉଁଠି ଅଛି, ସେ ତାହାର ସନ୍ଦେଶ ଦେଇଥିଲେ। ତେଣୁ ସହଦେବ ବୋଇଲା ସ୍ୱାମୀ ଶୁଣିବା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଏଠି ଦେଖନ୍ତୁ, ସିଂହନାଦ ମୁଁ ଟିକେ କହିଦେଉଛି ସିଂହନାଦର ଅର୍ଥ କ'ଣ। ସିଂହନାଦ ଯାହା ମହିଷୀ ସିଂହରେ ନିର୍ମିତ ଏକ ବାଦ୍ୟ। ଶିବ ଭୈରବ ରୂପ ଧରି ସିଂହନାଦ କଲେ ପୃଥିବୀରେ ପ୍ରଳୟ ହୁଏ। ପୂର୍ବେ ଅଶ୍ଳେଷା ଦୈତ୍ୟ କ'ଣ କରୁଥିଲା ନା, ପୃଥିବୀକୁ ଯେ କୈଳାସକୁ ଉପାଡ଼ି ଦେବା ପାଇଁ ଯୋଜନା କରିଥିଲା। ତେଣୁ ଏମାନଙ୍କୁ ଯେ ଅଶ୍ଳେଷା ଦୈତ୍ୟ କୈଳାସ ଉପାଡ଼ି ନେଉଥିବା ବେଳେ ଋଷ୍ୟମୁଖ ପର୍ବତରେ ଥିବା ଭୀମଙ୍କୁ ଶିବ ଆହ୍ୱାନ କରିଥିଲେ, ଅର୍ଥାତ୍ ଡାକିଥିଲେ। ଭୀମ ଅଶ୍ଳେଷା ଦୈତ୍ୟକୁ ମାରି କୈଳାସ ଉଦ୍ଧାର କରିବାରୁ ଶିବ ଭୀମଙ୍କୁ ବର ଯାଚିଥିଲେ। ଯେହେତୁ ଅଶ୍ଳେଷା ଦୈତ୍ୟକୁ ମାରିଥିଲେ କିଏ, ଭୀମ, ତେଣୁ ଶିବ ଭୀମଙ୍କୁ ବର ଦେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ସେହି ବରକୁ ସ୍ମରଣ କରାଇ ଭୀମ ଶିବଙ୍କ ଠାରୁ ଏହା ପ୍ରାପ୍ତ ହେଲେ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାର କରିବା ପାଇଁ। ଏଇ ଯେଉଁ ସିଂହନାଦ ରହିଲା, ତାର ବାଦନ କଲେ ଯେ ଦୁର୍ଯ୍ୟୋଧନ ବାହାରିବେ କେଉଁଠୁ ନା ବ୍ୟାସ ସରୋବରରୁ। ତେଣୁ ସିଂହନାଦର ଅର୍ଥ ପିଲାମାନେ ଜାଣିପାରିଲେ ଯେ ପବନର ସୁତ। ଏଠି ପବନ ସୁତ ବୋଲି କାହାକୁ କୁହାଯାଇଛି ନା, ପବନ ସୁତ ବୋଲି ଏଠି କୁହାଯାଇଛି ଭୀମକୁ। କାହାକୁ କୁହାଯାଇଛି? ଯେ ଭୀମକୁ କୁହାଯାଇଛି। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ତେଣୁ ଏ ଦେଖନ୍ତୁ ପିଲାମାନେ, ଏ ହେଉଛି ପ୍ରାଚୀନ କବିତା। ଆର ଭାଷା ଦେଖନ୍ତୁ, ବୋଇଲେ ଅର୍ଥାତ୍ କହିଲେ, ଯେବେ, ଯେବେ ମଧ୍ୟ ଆମେ ଏବେ ବି ପ୍ରୟୋଗ କରୁଛନ୍ତି। ଆଉ ୟମନ୍ତ, ୟମନ୍ତ ମାନେ ଏହିପରି ଅଛି ଭୀମ। ତେଣୁ କବି କହୁଛନ୍ତି ଗୋବିନ୍ଦେ ବୋଇଲେ, ଅର୍ଥାତ୍ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ, ମାନେ କ'ଣ ପାଇଁ, କଲୁ ମତି ଭ୍ରମ, ଅର୍ଥାତ୍ ଏତେ ବିଭ୍ରାନ୍ତ ହେବାରେ କ'ଣ ଦରକାର ଥିଲା। ଅର୍ଥାତ୍ ଯଦି ଭୀମ ଗୋବିନ୍ଦେ ବୋଇଲେ, ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ତେଣୁ ମତି ଭ୍ରମ କରିବାର ଅର୍ଥ ଏଠି କହୁଛନ୍ତି ଯେ ଯଦି ଭୀମ ଏଠି, ତେଣୁ ଯେ ଚକ୍ରଧାରୀ କୃଷ୍ଣ ପରାମର୍ଶରେ କ'ଣ କରିଛନ୍ତି ନା, ଭୀମ ଶିବଙ୍କୁ ଧ୍ୟାନ କରିଛନ୍ତି ଯେ ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ, ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ଯେ ଏଠି କହୁଛନ୍ତି ଭଗବାନ କୃଷ୍ଣ ଯେ ଭୀମଙ୍କୁ, ତମେ ଶୀଘ୍ର ଯାଇ ବିଶ୍ୱନାଥ ଅର୍ଥାତ୍ ଶିବଙ୍କୁ ସିଂହନାଦ ବାଦ୍ୟଟି ମାଗ। ରଢ଼ିର ନାଦେ ମାନ ଗୋବିନ୍ଦ, ବାହାର ହଉ ବେଗ। ଅର୍ଥାତ୍ ରଢ଼ିର, ଅର୍ଥାତ୍ ଯେଉଁ ଗର୍ଜନ କରିବ, ଭୀମ ଯେଉଁ ଗର୍ଜନରେ ଡାକିବ
ନାଦେ ମାନେ ଶବ୍ଦରେ, ମାନ ଗୋବିନ୍ଦ, ମାନ ଗୋବିନ୍ଦ ହେଲେ ଏଠି କିଏ? ଦୁର୍ଯ୍ୟୋଧନ। ବାହାର ହଉ ବେଗେ, ଅର୍ଥାତ୍ ଯେତେବେଳେ ଭୀମ ସିଂହନାଦ ବାଦନ କରିବେ ସେତେବେଳେ ମାନଗୋବିନ୍ଦ ଅର୍ଥାତ୍ ଦୁର୍ଯ୍ୟୋଧନ କ'ଣ କରିବେ ନା ବ୍ୟାସ ସରୋବରରୁ ବାହାରି ଆସିବେ। ଧ୍ୟାନେନ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ତେଣୁ ଧ୍ୟାନେନ ଚିନ୍ତିଲା ଯେ ପାଣ୍ଡବ ସୁନ୍ଦର, ପାଣ୍ଡବ ସୁନ୍ଦର ଏଠି କହିଲେ ଭୀମକୁ ବୁଝଉଛି। ତେଣୁ ଧ୍ୟାନ ବଳରେ ପାଣ୍ଡବ ସୁନ୍ଦର ଧ୍ୟାନ କରିବାକୁ ବସିଗଲେ। ତେଣୁ ଯେହେତୁ ସେ ଧ୍ୟାନ କରିବାକୁ ବସିଲେ, ତେଣୁ ଶୂଳଧର ଅର୍ଥାତ୍ ତ୍ରିଶୂଳଧାରୀ ଶିବଶଙ୍କରଙ୍କର ଆସନ କମ୍ପିବାକୁ ଲାଗିଲା। ଶୂଳଧର ଅର୍ଥାତ୍ ହେଉଛନ୍ତି ଶିବ, ତେଣୁ ଶିବଙ୍କର ଆସନ କମ୍ପିବାକୁ ଲାଗିଲା। ତାପର ପଦ ଆଉ ଗୋଟେ ଦେଖିବା। ଧ୍ୟାନେନ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରୁ କିସ ଯୋଗାଇ ଗୋ ଉମା। ଏଇଠି ଦୁଇଟା ପଦ ଦେଖିବା। ଧ୍ୟାନେନ ଜାଣିଲେ ସେ ଦେବ ପଶୁପତି, ଏଠି ପଶୁପତି ଅର୍ଥ ହେଉଛନ୍ତି, ପଶୁପତିର ଅର୍ଥ ହେଉଛି ପିଲାମାନେ କିଏ ନା ହେଉଛନ୍ତି ପଶୁପତି ଅର୍ଥ ହେଉଛି ଶିବ। ତେଣୁ ଧ୍ୟାନେନ ଜାଣିଲେ ସେ ଦେବ ପଶୁପତି, ଅର୍ଥାତ୍ ଶିବ ଧ୍ୟାନରେ ଜାଣିପାରିଲେ। ଧ୍ୟାନେନ ମାନେ ଧ୍ୟାନ ବଳରେ, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ, ଈଶ୍ୱର ମାନେ ଶିବ ଏଠି କହିଲେ ପାର୍ବତୀଙ୍କୁ, ଏ ପାର୍ବତୀ ତମେ ଶୁଣ। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ବୀର ଭୀମା, ତୁମ୍ଭେ ବିଚାରକୁ କିସ ଯୋଗାଇ ଗୋ ଉମା। ତେଣୁ ଆମ୍ଭନ୍ତ ସିଂହନାଦ, ଆମ୍ଭନ୍ତ ମାନେ ଆମର, ପାର୍ବତୀକୁ ଆମର ଯେଉଁ ସିଂହନାଦ ଅଛି, ସିଂହନାଦ ବାଦ୍ୟ, ସେଇ ସିଂହନାଦ ବାଦ୍ୟକୁ ମାଗୁଅଛି ବୀର ଭୀମା, ଅର୍ଥାତ୍ ଭୀମ ସେଇ ସେଇ ସିଂହନାଦ ବାଦ୍ୟକୁ ମାଗୁଛି। କ'ଣ ପାଇଁ ମାଗୁଛି? ତୁମ୍ଭ ବିଚାରୁ କିସ ଯୋଗାଇ ଗୋ ଉମା। ତେଣୁ ତୁମ୍ଭ ବିଚାର କ'ଣ କୁହ ହେ ପାର୍ବତୀ, ଉମା ଅର୍ଥ ପାର୍ବତୀ। ତେଣୁ ଏ ପାର୍ବତୀ ତମେ କୁହ ଯେ ଭୀମ ଆମର ସିଂହନାଦକୁ ମାଗୁଛି, ତେଣୁ ଆମେ କ'ଣ କରିବା ତମେ ବିଚାର କରି କୁହ, ତାକୁ ଦେବା କି ନାହିଁ। ତାପର ପଦକୁ ଯିବା। ପାର୍ବତୀ ବୋଇଲେ ଭୀମସେନ, ଆମ୍ଭ ଉପୁଗାରି, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଧରି। ଦେଖ ପିଲାମାନେ, ଯେ ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପୁଗାରି, ଦେଖ ପ୍ରାଚୀନ ଶବ୍ଦ ଉପୁଗାରିର ଅର୍ଥ ହେଉଛି ଉପକାର, ଉପୁଗାରି ଅର୍ଥ ହେଉଛି ଉପକାର, ଯେଉଁଟା ପ୍ରାଚୀନ ଶବ୍ଦ ଉପୁଗାରି। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପୁଗାରି, ତେଣୁ ପାର୍ବତୀ କହୁଛନ୍ତି ହେ ଭୀମସେନ ତ ହେଉଛନ୍ତି ଆମର ଉପକାରୀ, ଅର୍ଥାତ୍ ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। କେମିତି? ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇ ଉଧରି, ତେଣୁ ଏହି ପାଣ୍ଡବମାନେ ଆମକୁ ବେଳେବେଳେ କପିଳାସ କଇଁ ଅର୍ଥାତ୍ କପିଳାସକୁ ଉଦ୍ଧରି ଅର୍ଥାତ୍ ଉଦ୍ଧାର କରିଛନ୍ତି। ସତ୍ୟମନା ଇଛି ଦେବ ଯେ ତ୍ରିପୁରାରୀ, ତେଣୁ ସତ୍ୟମନା ଇଛି ଦେବ ଯେ ତ୍ରିପୁରାରୀ, ସତ୍ୟମନା ତେଣୁ ତାଙ୍କୁ ଦେବା ପାଇଁ ଇଛି ମାନେ ଇଚ୍ଛା କରିଛନ୍ତି ହେ ତ୍ରିପୁରାରୀ। ତେଣୁ ହେ ଶିବ ପ୍ରଭୁ ସ୍ୱାମୀ, ତେଣୁ ତ୍ରିପୁରାର ଅର୍ଥ ହେଉଛି ଶିବ। ତେଣୁ ତେଣୁ ସତ୍ୟ ମନା ଇଛି ଦେବ ହେ ତ୍ରିପୁରାରୀ, ତେଣୁ ତ୍ରିପୁରାରୀ କହୁଛନ୍ତି ପ୍ରଭୁ ତାଙ୍କୁ ଦେବା କଥା ଯଦି ଦିଅ, ସେମାନେ ତ ଆମର ବହୁତ ଉପକାର କରିଛନ୍ତି। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ଯେ ପାର୍ବତୀ ବୋଇଲେ, ବୋଇଲେ ଅର୍ଥ କହିଲେ, ଦେଖନ୍ତୁ ପ୍ରାଚୀନ ଶବ୍ଦ ବୋଇଲେ, ତାର ଅର୍ଥ ହେଉଛି କହିଲେ। ସିଂହନାଦ ତ ଜାଣିଛ ବାଦ୍ୟ ଯନ୍ତ୍ର, ସିଂହ ମହିଷୀ ସିଂହରେ ନିର୍ମିତ ବାଦ୍ୟ। ଦିଅସି ଅର୍ଥାତ୍ ଦିଅ, ପ୍ରାଚୀନ ଶବ୍ଦ ଦିଅସି ଦିଅ। ବହନ, ବହନ ଅର୍ଥାତ୍ ହେଉଛି ଯେ ଶୀଘ୍ର, ଯେ ତାଙ୍କୁ ଶୀଘ୍ର ଦିଅ। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ଅର୍ଥାତ୍ ତାଙ୍କୁ ଶୀଘ୍ର ଦିଅ। ପାଣ୍ଡବଙ୍କ ହେତୁ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ, ତେଣୁ ପାଣ୍ଡବଙ୍କ ଅର୍ଥାତ୍ ପାଣ୍ଡବମାନଙ୍କ ପାଇଁ, ହେତୁ ମାନେ କାରଣରୁ, ତୁମ୍ଭେ ମାନେ ତୁମେ, ବ୍ରତୀ ଅଛ ଅର୍ଥାତ୍ ତମେ ଜି ଅଛ, ବଞ୍ଚି ଅଛ, ହେ ତ୍ରିଲୋଚନ। ତେଣୁ ପାର୍ବତୀ କହୁଛନ୍ତି ହେ ହେ ସ୍ୱାମୀ, ହେ ପ୍ରଭୁ, ତ୍ରିଲୋଚନ ଅର୍ଥ ଅଛି ଶିବ। ତେଣୁ ହେ ପ୍ରଭୁ ତମେ ଆଜି ଯଦି ବଞ୍ଚିତ
तेबे से पांडव मानक पई बंचिछ। से पांडव माने आमको अशेष साहाय्य करिसंती जे अश्लेषा दैत्य ठारू उद्धार करिसंती। जेते जेते असुविधा कैलास को आसी से सबू ताहार मूलोत्पाटन करिसंती। संकट काले तुम्भंत उद्धारंती पुण दियोसी सिंहनाद प्रसन्न बदनेण। तेणु तेणु पार्वती कहते संकट काले जे आमको विपद समय साहाय्य करे, संकट काले अर्थ विपद समय तुम्भंत उद्धारंती पुण जे तुमको जे असुविधा समय उद्धार करिसंती। दियोसी अर्थात तांकु दियोसी सिंहनाद प्रसन्न बदनेन। तेणु तांकु प्रसन्न बदन अर्थात खुशी मनरे तांकु कौन कर ना सिंहनाद वाद्यटी को अर्पण कर। किए कहले जे एठी पार्वती कहउचंती शिव को जे पांडव माने आमर अशेष उपकार करिसंती। तेणु तमे कौन कर ना तांकु ए सिंहनाद वाद्यटी को दियो। तापरे घन घन आसन कंपई सदानंद चिरी कुटीरु काढ़ी दिले जे सिंहनाद। ईश्वरे बोइले तू बहन होई जीवु तीनी घांटी मात्रक शबद भीमसेन को सईबु। अर्थात घन घन आसन कंपई सदानंद जे सदानंद कहले एठी सदानंद कहले आमे शिव को एठी बुझुचंती जे शिव घन घन आसन कंपी उठिला तांकर जे भीम तपस्या बसिचंती। तेणु कौन कले ना तांकर सदानंद अर्थ हेले शिव। तेणु तांकर आसन घन घन माने बारंबार कंपी उठुची। चिरी कुटीरु काढ़ी दिले जे सिंहनाद जे कौन कले ना तांकर जो कौठु जे तांकर मुणिरु जे तांकर चिरीकुटी अर्थात ये चिरीकुटी अर्थ होची तांको मुणिरु जोठे तुणी रखती ये। तेणु तांको मुणिरु से बाहर करी सिंहनादटाकू पठेइले। घन घन आसन कंपई सदानंद चिरीकुटीरु काढ़ी दिले जे सिंहनाद। सिंहनाद बुझी होची सदानंद हेले शिव हैला। ईश्वरे बोइले तू बहन होई जीवु तीनी घांटी मात्रक शबद भीमसेन को सईबु। देख प्राचीन कविता शुणा टी अलग लगुच। ईश्वरे बोइले तेणु ईश्वरे बोइले अर्थात महादेव शिव कहले तू बहन होई जीवु अर्थात बहन होई जीवु माने वज्र होई जीवु अमर होई जीवु। किभलिया अमर हबु जदि भीमसेन तीनोटी डाकू बा तीनोटी जो रढ़ी करिव से तीनोटी रढ़ी की जदि तू सह्य करि पारिबु तेबे तू अमर होई जीवु वज्र होई जीवु। तीनी घांटी मात्रक तीनी घांटी माने तीन थर मात्रक शब्द भीमसेन को सईबु अर्थात भीमसेन को सईबु अर्थात भीमसेन रढ़ी को सईबु। ए बुझीला बुझीला। तापरे जिबा तापर लाइन सिंहनाद आसन्ते प्रसर पवन। देख पिला माने सिंहनाद आसन्ते प्रसर पवन शबदे कंपुअछि मृत्युजे भुवन। देख सिंहनाद आसन्ते जेतबेले सिंहनाद आसिला अर्थात सिंहनाद वाद्ययंत्र आसिला आकाश मार्गरे प्रसर पवन अर्थात पवन बहिबाकू लागिला। बुझिला प्रसर पवन अर्थात पवन बहिबाकू लागिला। शबदे कंपुअछि मृत्युजे भुवन। तेणु मर्त्य भुवन सते जेपरी कंपी उठुची जेतबेले सिंहनाद शिवंग ठारू आसुची व्यास सरोवर निकटकू। काला नल जानी विकासी सिंहनाद ज्योति आदित्य हूँ सत्य गुण तेज विकासंती। अर्थात जो सिंहनाद आसुची काला नल जानी विकासी सिंहनाद ज्योति जे जो तब सिंहनाद आसुची सी कौन करना तार ज्योति विकास करिकी आसुची। अर्थात पृथ्वी पृष्ठरे पूरा परिवेश अलग प्रकार हो जाउची। काला नल जानी विकासंती सिंहनाद ज्योति आदित्य सत्य गुण तेज विकसन। आदित्य अर्थात हूँ सूर्य
ଯେ ସୂର୍ଯ୍ୟଙ୍କଠାରୁ 70 ଗୁଣ ମାନେ 100 ଗୁଣ ତାର ତେଜ ବଢ଼ି ଯାଉଛି ଯେତେବେଳେ ସେ ଆସୁଛି ଅସ୍ତ୍ରଟା। ଅନ୍ତରୀକ୍ଷେ ହେଲା ଦେଖ, ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବରେ। ଅନ୍ତରୀକ୍ଷ ଅର୍ଥାତ୍ ଆକାଶ ମାର୍ଗରେ, ଯେ ଆକାଶ ମାର୍ଗରେ ସିଂହନାଦ ଆସିଲା। ଅନ୍ତରୀକ୍ଷ ମାନେ ଆକାଶରେ, ପ୍ରବେଶ ହୋଇଲା ମାନେ ଆସିଲା। ପାଣ୍ଡବ ସୁନ୍ଦର ଭୀମ ଧଇଲା ତା କରେ। ଯେତେବେଳେ ଆସି ପହଞ୍ଚିଲା ସେ ଆମର ସିଂହନାଦ ସେ ଅସ୍ତ୍ରକୁ ପାଣ୍ଡବ ସୁନ୍ଦର ଅର୍ଥାତ୍ ଭୀମ କ'ଣ କଲେ, ତାଙ୍କ ହାତରେ ଧରିଲେ। ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ତେଣୁ ଦେଖ, ଆରେ ନିଶତ କିମ୍ପା ହେଉ ମାନ ଗୋବିନ୍ଦ, ଏଠି ମାନ ଗୋବିନ୍ଦ କହିଲେ ଦୁର୍ଯ୍ୟୋଧନକୁ ବୁଝାଯାଏ। ମାନ ଗୋବିନ୍ଦ ଏଠି ଦୁର୍ଯ୍ୟୋଧନ ହେଲା। କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। କରେ ଧରି ଅର୍ଥାତ୍ ହାତରେ ଧରି ଯେତେବେଳେ ଆସି ପହଞ୍ଚିଗଲା ଭୀମଙ୍କ ହାତରେ ଆମ ଯେଉଁ ସିଂହନାଦ, ଭୀମ ତାକୁ ହାତରେ ଧରିଲେ ଏବଂ ତାକୁ ଚୁମ୍ବନ କରିବାକୁ ଲାଗିଲେ। ଆକ୍ରୋଶୀଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ନଳିନୀ ପତ୍ରରେ ଯେନେ ପଡ଼ନ୍ତେ ନ ପାଣି, ପୃଥିବୀ ଦଲ ଦଲିତ କମ୍ପଇ ମେଦିନୀ। ଅର୍ଥାତ୍ ଆକ୍ରୋଶୀଣ ସିଂହନାଦ, ଆକ୍ରୋଶୀଣ ଅର୍ଥ ଭିଡ଼ି ଧରି, ଆକ୍ରୋଶୀଣ ଅର୍ଥ ହେଉଛି ଭିଡ଼ି ଧରି। এই ଆକ୍ରୋଶୀଣ ଅର୍ଥ ଭିଡ଼ି ଧରି, ଭିଡ଼ି ଧରି ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ। ଯେ ତାକୁ ଭିଡ଼ି ଧରି କ'ଣ କଲା, ଭୀମସେନ ତାକୁ ବାଦ୍ୟ ବଜାଇଲେ। ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ, ଯେ ଯେମିତି ବଜାଇଲା ମହିମଣ୍ଡଳ ଅର୍ଥାତ୍ ପୃଥିପୃଷ୍ଠ କ'ଣ ହେଲା ନା ଶବ୍ଦରେ କମ୍ପି ଉଠିଲା। ନଳିନୀ ପତ୍ରରେ ଯେନେ ପଡ଼ନ୍ତେ ନ ପାଣି, ନଳିନୀ ପତ୍ର ଅର୍ଥାତ୍ ପଦ୍ମପତ୍ରରେ ପାଣି ପଡ଼ିଲେ ଯେପରି ହୁଏ। ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ, ପୃଥିବୀ ଦଳ ଦଳିତର ଅର୍ଥ ହେଉଛି ଥରହର ହେଲା। କମ୍ପଇ ମେଦିନୀ, ମେଦିନୀ ମାନେ ହେଉଛି ପୃଥିବୀ। ତେଣୁ ଯେତେବେଳେ ଭୀମ ପ୍ରଥମ ବାଦ୍ୟ ବଜାଇଲେ ସେତେବେଳେ କ'ଣ ହେଲା ନା ସିଂହନାଦ ବଜାଇଲେ, ପୃଥିପୃଷ୍ଠ କମ୍ପି ଉଠିଲା। ନଳିନୀ ପତ୍ରରେ ଅର୍ଥାତ୍ ପଦ୍ମପତ୍ରରେ ପାଣି ରହିଲେ ଯେମିତି ସେ ଢଳ ଢଳ ହୁଏ, ପୃଥିବୀ ଜଣାଗଲା ସତେ ଯେମିତି ଦଳଦଳିତ ଅବସ୍ଥାରେ ସେମିତି ଢଳ ଢଳ ହେଉଛି। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ସଞ୍ଚା ଛାଡ଼ି ଅର୍ଥାତ୍ ଚିହ୍ନିତ ଦାଗ ବା ମାପ ଛାଡ଼ି, ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର। ତେଣୁ ଏସବୁ ଯେତେବେଳେ ସିଂହ ବାଦନ କରାଗଲା, ପୃଥିପୃଷ୍ଠର ଅବସ୍ଥା ଏହିପରି ହେଲା ବୋଲି କବି ସାରଳା ଦାସ ଅତି ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିଛନ୍ତି। ତାପର ଲାଇନ୍କି ଯିବା। ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି, ଉଠି ବସିଲା ଧାତିକାର, ପୁଣ ଆରେକ ରଡ଼ିଏ ଦିଲା ବୀର ଭୀମା। ମାନ ଗୋବିନ୍ଦ ଦ୍ୱିତୀୟ ରଡ଼ିରେ କ'ଣ ହେଲା, ଯେତେବେଳେ ଦ୍ୱିତୀୟ ରଡ଼ି କରିଛନ୍ତି, ମାନ ଗୋବିନ୍ଦ ଅର୍ଥାତ୍ ଦୁର୍ଯ୍ୟୋଧନ ନିଦ୍ରା ଭାଞ୍ଜି ଅର୍ଥାତ୍ ନିଦ୍ରା ଭାଙ୍ଗି ଉଠି ବସିଲା ଧାତିକାର। ଧାତିକାର ମାନେ ଖୁବ୍ ଶୀଘ୍ର ନିଦ୍ରା ଭାଙ୍ଗିକି ବସି ପଡ଼ିଲା। ପୁଣ ଆରେକ ରଡ଼ିଏ ଦିଲା ବୀର ଭୀମା, ଆଉ ଥରେ ଯେତେବେଳେ ଆଉ ଗୋଟେ ରଡ଼ି ଦେଲେ, ରଡ଼ିଏ ମାନେ ରଡ଼ି କଲା। ଛଡ଼ ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ, ପାତାଳେ ଅନନ୍ତ ନାଗର କମ୍ପିଲା ଫେରୁ। ନବଦ୍ୱୀପ ଶପଥ ସାଗର କମ୍ପିଲା ଟଳମଳ ହୋଇଲା ମେରୁ। ତେଣୁ ଯେତେବେଳେ ପ୍ରଥମ ଶବ୍ଦ କରିଛନ୍ତି, ପ୍ରଥମ ଶବ୍ଦ କଲା ପରେ କ'ଣ ହେଇଛି ନା ମହିମଣ୍ଡଳ କମ୍ପି ଉଠିଲା।
द्वितीय शब्द रढ़ी बा भीम द्वितीय रढ़ी मानगोविद दुर्योधनकर निद्रा भंग है एवं पुणी आउ गोटे रढ़ी जो देले छड़ लक्ष योजने आकाशे कंपिला वीर जम तेणु छड़ लक्ष अर्थात हूँ 6 लक्ष जे 6 लक्ष योजन 6 लक्ष हूँ 6 लक्ष देखु 6 लक्ष योजन आकाशे कंपिला विरजे जम गोटे योजन हूँ 4 कोश बा 8 माइल आकाशे कंपिला वीर आकाश रे पूरा कंपी उठिला वीर मृत्युर देवता जम पाताले अनंत नागर कंपी लाख फेरु अर्थात पातालपुर जो अनंत नाग अच्छी अनंत नाग जहाँ को आम कहूँ जे पृथ्वी पृष्ठ को धरी रखिंट से अनंत नाग कौन है ना अनंत नाग कंपी उठिला फेरु अर्थात तार फणा कौन है ना कंपी उठिला तेणु ये हूँ आमर जे भीमक सिंहनाद रढ़ी कवितार आलोचना जे नवद्वीप शपथ सागर कंपिला टलमल होइला नवद्वीप अर्थात 9 द्वीप जो 9 द्वीप आम अच्छी नवद्वीप जाऊ 9टा द्वीप कथा आम कहते नागद्वीप इंद्रद्वीप सौम्यद्वीप गंधर्वद्वीप वरुणद्वीप कुशेरुमान द्वीप गौस्तिमान द्वीप ताम्रपूर्णिमा द्वीप कुमारिका द्वीप इत्यादि ये जो नवद्वीप कथा आमर आम पुराण रे पाइबा स्कंद पुराण रे पाई परिबा सेतिरे अछि जे नवद्वीप कंपी उठिला सपत सागर अर्थात 7 सागर मध्य ता देहरे कंपी उठिला कौन आमर 7 सागर कथा कहउछन्ती दधी दुग्ध घृत लवण इखु सुरा जल इत्यादि ये सबू टलमल हो उठिला आउ मेरु पर्वत मेरु होची पर्वत विशेष तेणु मेरु मध्य कौन है ना कंपी उठिला जेतबेले सिंहनाद वाद्य करा जाइछि सेतबेले एही पृथ्वी पृष्ठ रे एही सबू परिवर्तन आसिला ता परकु जिबा आदित्य भूमंडल ध्रुवमंडल अमर मंडल आकाशे लागिला उछुलिला सिंधु जल आदित्य जे आदित्य मंडल अर्थात आदित्य मंडल अर्थ होची सूर्यमंडल जे ध्रुवमंडल अर्थ होची ध्रुवतारा परिधि अंचल ध्रुवमंडल होची ध्रुवतारा परिधि अंचल अमर मंडल होची स्वर्गमंडल जोटी मृत्यु नाही अमर मंडल आकाशे लागिला उछुलिला सिंधु जल अर्थात समुद्र पानी उछुली पड़िला जेतबेले भीमर तृतीय रढ़ी शुणा जाइछि जे आदित्य भूमंडल ध्रुवमंडल अमर मंडल आकाशे लागिला उछुलिला सिंधु जल तेणु भीमंकर तृतीय रढ़ी रे आमर सूर्यमंडल ध्रुवतारा परिधि अंचल स्वर्गमंडल समुद्र पानी सबु जीवती अस्थिर हो उठिला पृथ्वी जेपरी उछुली उठिला पूरा रे रे कार करी राजा धृतराष्ट्री एटी धृतराष्ट्री अर्थ होउचंती दुर्योधन रे रे कार करी राजा धृतराष्ट्री बत्स तले मारी बाहास्फोट गर्जिन बेगे उठी तेणु कौन कले ना दुर्योधन बक्ष ये रे रे कार करी राजा धृतराष्ट्री ये दुर्योधन रे रे कार शब्द करी उठी पड़िले बक्षस्थले मारी बाहास्फोट गर्जिन बेगे उठी बक्षस्थल माने होची जे बक्षस्थल रे बाहास्फोट माने बाहापिया बड़ बड़ कथा कहिया बाहापिया गर्जिन बेगे उठी गर्जन करी उठी पड़िले किए दुर्योधन महागहन निश्वास बुलाई बेनी डोला बेनी भुजे आक्रोशी धइले कमला जेतबेले उठी पड़िचंती महागहन निश्वास बुलाई बेनी डोला अर्थात दुई आखिर डोला को बुलेकी जे चारिआड़ को चाहिंचंती बेनी भुजे माने दुई हाथ रे
आक्रोशी बेनी भुजे आक्रोशी धइले कमला कमला अच्छी महालक्ष्मी जे व्यास सर्वे महालक्ष्मी कूल दुर्योधन कौन करते ना आत्मगोपन करते। तेणु जेतबले दुर्योधनकर तृतीय रड़ी कान में बाजी से उठिछंती एवं कौन करिछंती बेनी भुजे आक्रोशी धइले कमला तांकु कमला अर्थात श्री लक्ष्मी तांकु बेनी भुज दुई हाथ रे तांकु धरिले। आरे आरे दुर्योधन अपार प्रतिज्ञा जे कलु बाबू बोइलु जे भीमर सात रड़ी सहीबु। आरे आरे दुर्योधन अपार प्रतिज्ञा जे कलु बाबू बोइलु जे भीमर सात रड़ी सहीबु। तेणु लक्ष्मी कहउछन रे दुर्योधन तू तो प्रतिज्ञा करथिलु भीमर सातटा रड़ी सहीबु सात रड़ी सहीबु हेले तृतीय रड़ी रे तू व्यस्त होई पड़ुनी। मान गोविंद राजा कमला भुज दंड दिला ठेली अधरे पुष्ट करी पला जा बोली बोली। तो मान गोविंद दुर्योधन जे कमला अर्थात महालक्ष्मी महालक्ष्मी को भुज को ता दुई हाथ को छाटी देले एवं अधर अधर पुष्ट करी पला जा बोली कहले एवं पाठी खोली कहले जा पला। लक्ष्मी कहले जा जेतबले माँ को से ठेली देछि सेतबले से कहले जा तू। महालक्ष्मी बोइले जे पलाऊ अछिनी मुई तोहर भत्सना बोलिबाकू थिली बाट चाही। तेणु लक्ष्मी महालक्ष्मी कहउचंती महालक्ष्मी अर्थात महालक्ष्मी जे महालक्ष्मी कौन कहउचंती जे महालक्ष्मी बोइले अर्थात कहिले जे पलाऊ अछिनी मुई तोर भत्सना अर्थात तोर तिरस्कार बोलिबाकू थिली बाट चाही। तू केतबले मते तिरस्कार करिबू अर्थात अपमान करिबू सेही समय मु तते छाड़ी की जीवी सेही समय को मु अपेक्षा करिथिली। महालक्ष्मी बोइले जे पलाऊ अछिनी मुई तोहर भर्सना बोलिबाकू थिली तो बाट चाही। तेणु रे पामर दुर्योधन तोर भर्सना को मु अपेक्षा करी रहिथिली तू केतेबेले मते भर्सना करिबू मु तते छाड़ीबी। कारण दुर्योधन लक्ष्मीकर थिला अत्यंत प्रिय। तेणु प्रतिदिन से तार पादरे स्वर्ण पद्म फुटुला। तेणु दुर्योधन को पन्नंग नारायण मध्य कुआ जाए कारण लक्ष्मी तांको कांधरे सर्वदा रहउथिले। से जेतबेले चाली जाउथिले तांको पाद स्पर्शरे पद्म फूल सरी स्वर्ण पद्म फुटुला बोली जा सारला दास तांको महाभारत रे वर्णना करछंती। तेणु लक्ष्मी बोइले आबर उड़िए जेबे सहीबु पामर लक्ष्मी अर्थात श्री लक्ष्मी बोले आबर उड़िए जेबे सहीबु पामर पामर अर्थात पापी रे पापी तू जदि ये रढ़ी सहीबु ये रढ़ी सहिले तुरे होइबु अजराम्बर। जदि तू ये रढ़ी सही पारिबु अजराम्बर अर्थात अमर हेबु। ए रढ़ी अर्थात भीमर गर्जन जदि तू सही पारिबु तेबे अजराम्बर होइजिबु अर्थात अमर होइजिबु जे तोर मृत्यु आउ नाही। येते बोली तत्क्षणे छाड़िले महालक्ष्मी कदली पत्र प्राय कंपई महातमी। तेणु यह कहीकि लक्ष्मी कौन कले तत्क्षणे हठात छाड़िले काहाकू ना दुर्योधन को छाड़िले। जे कदली पत्र रे पवन बाजिले जेमिति से सबुले कौन होता है दोलायमान होता है सेहीपरी जे आको तत्क्षण माने सेही क्षणी महाक्रोधी दुर्योधन को छाड़ीदेले लक्ष्मी। सतुरी सतुरी भार गदा घेनी कर स्थले सतुरी सतुरी भार जे दुर्योधनकर गदार भार थिला सतुरी भार खेपई मानगोविंद जे चित्त अंतराले जे सतुरी सतुरी भारर गदा घेनिकी से कौन करुले ना दुर्योधन युद्ध करुले। खेपई मानगोविंद जे चित्त अंतराले तेणु कौन करुले ना खेपई माने फिंगुले जे तांकर बहु शक्ति और सामर्थ्य। तेणु से कौन करुले ना को फिंगुले गदा। तेणु लक्ष्मी कहले तू ए काम कला द्वारा जे कौन होला ना तोर
ଅଧପତନ ଲାଗ ଖେପଇ ମାନଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ ଯେ ଫୋପାଡ଼ି ଦେଉଥିଲେ ଦୁର୍ଯ୍ୟୋଧନ। ତେଣୁ ଏ ଯେଉଁ କବିତା ଆପଣଙ୍କର ଭୀମଙ୍କ ସିଂହନାଦ ରଡ଼ି ଏକ ପ୍ରାଚୀନ କବିତା। ତେଣୁ ଏ କବିତାରେ ଲାଷ୍ଟ ଯେଉଁ କଥା କୁହାଯାଉଛି, ଲକ୍ଷ୍ମୀ ଦେବୀଙ୍କର ଏହି ହିତବାଣୀକୁ ଦୁର୍ଯ୍ୟୋଧନ କର୍ଣ୍ଣପାତ କଲେ ନାହିଁ। ସ୍ନେହରେ କମଳା ତାଙ୍କୁ ଧରିନେଲେ ମଧ୍ୟ ସେ ତାଙ୍କୁ ଠେଲି ଦେଇ ଚାଲି ଆସିଲେ। ଲକ୍ଷ୍ମୀ ଆଉ ଦୁର୍ଯ୍ୟୋଧନକୁ ବାରଣ କଲେ ନାହିଁ। ଏଭଳି କଥା କହି ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି ଦେଇଥିଲେ। ଲକ୍ଷ୍ମୀକୁ ଅବଜ୍ଞା କରି ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ପଡ଼ିଥିଲେ। ଯେତେବେଳେ ସେ ବ୍ୟାସ ସରୋବରରୁ ବାହାରି ପଡ଼ିଲେ, ଭୀମଙ୍କ ସହିତ ତାଙ୍କର ଗଦାଯୁଦ୍ଧ କରିବାକୁ ସେ ଆଗେଇ ଆସିଥିଲେ ଏବଂ ଏହି ଗଦାଯୁଦ୍ଧରେ ଦୁର୍ଯ୍ୟୋଧନଙ୍କର ପ୍ରାଣନାଶ ହୋଇଥିଲା। ତେଣୁ ଏ ହିଁ ଥିଲା ଯେ ଭୀମଙ୍କ ସିଂହନାଦ ରଡ଼ି। ଯଦି ସାରଳା ଦାସ ଏ ଯେଉଁ ବର୍ଣ୍ଣନା କରିଛନ୍ତି, ଅତି ଚମତ୍କାର ବର୍ଣ୍ଣନା କରିଛନ୍ତି। ଏ ବର୍ଣ୍ଣନା ଅତି ଉଚ୍ଚକୋଟୀର ବର୍ଣ୍ଣନା ଯେ ଯଦି ଦୁର୍ଯ୍ୟୋଧନ ଭୀମଙ୍କର 3ଟି ରଡ଼ି ସହ୍ୟ କରିପାରିଥାନ୍ତେ, ତେବେ ସେ ଅଜାମ୍ବର ହୋଇଯାଇଥାନ୍ତେ, ତାଙ୍କର ଆଉ ମୃତ୍ୟୁ ହୋଇନଥାନ୍ତା। କିନ୍ତୁ ସେ 3ଟି ରଡ଼ି ମଧ୍ୟ ସହ୍ୟ କରିପାରିନଥିଲେ, କାରଣ କ୍ଷତ୍ରିୟ ସହଜରେ ସହ୍ୟ କରିପାରନ୍ତି ନାହିଁ। ତେଣୁ କ୍ଷତ୍ରିୟର ଧର୍ମ ହେଲା ଯୁଦ୍ଧ କରିବା, ରାଜ୍ୟକୁ ଅନ୍ୟ ରାଜ୍ୟଠାରୁ ବଞ୍ଚାଇବା। ତେଣୁ ଏଭଳି ପରିସ୍ଥିତିରେ ମହାମାନି ଦୁର୍ଯ୍ୟୋଧନଙ୍କର ପ୍ରାଣ ନିପାତ ହୋଇଛି। ଏହା ହିଁ କବିତାର ଅନ୍ତ ଏଇଠି ହୋଇଛି। ବନ୍ଧୁଗଣ, ଯଦି ଆପଣ ମୋର ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆପରେ ଅନେକ ଆହୁରି ନୂଆ ଭିଡ଼ିଓ ଆସିବ, ଯାହା ଆପଣଙ୍କ ପାଇଁ ଉପାଦାୟ ହେବ। ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କ ଠାରୁ ବର୍ତ୍ତମାନ ମୁଁ ବିଦାୟ ନେଉଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।